गंजाम जिला जोन नंबर 55 आसंता काली एठारे त्रिस्तरीय पंचायत निर्वाचन रे वोट ग्रहण होबा को जाउछि। एही जोन रे पद्म फूल जार चिन्ह रहूछि पद्म फूल आ बीजेपी दल श्री गुरुमे प्रतिद्वंदिता करूछि। निर्वाचन प्रचार जोरसोर होइसथिया बेले आज शिथिलता देखा दैछि। तबे केमिति रहिछि एठार हालचाल आ कौन आशा नहीं आसंताकाली से लोक मानक जावाई से उद्यम अच्छा आशा बुझा निजे से सीधा सड़क भाव कह कौन रही मुदा कौन कह आसंका निर्वाचन अच्छा कौन कह आप कौन रही चिन्ह आप मो ना आज्ञा जी कुर्मा 55 जोन जिला परिषद प्रार्थी मोर पद्म फूल चिन्ह भारतीय जनता पार्टी ଆଜ୍ଞା ଆସନ୍ତାକାଲିର ନିର୍ବାଚନ ଯାଉଛି ମାନେ ନରେନ୍ଦ୍ର ମୋଦିଙ୍କର ଯେତିକି ଯାହା ଯୋଜନା ଆସିଛି ବିକାଶ ପାଇଁ କୃଷି ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କରୋନା ସମୟରେ ଯେଉଁ ଲୋକମାନଙ୍କୁ ଓଡ଼ିଶାବାସୀଙ୍କୁ ଯେଉଁ ସହାୟତା କରିଛନ୍ତି ଟିକା ଯାହା କିଛି ନରେନ୍ଦ୍ର ମୋଦି ଦେଇଛନ୍ତି ସେ ଆଶା ନେଇକି ମୁଁ ପ୍ରାର୍ଥୀମାନଙ୍କ ପାଖକୁ ଡୋର୍ ଟୁ ଡୋର୍ କମ୍ପାନୀ କରି ଘରମାନଙ୍କ ପାଖକୁ ମୁଁ ପହଞ୍ଚିଥିଲି। ସେ ଆଶାବାଦୀରେ ମୁଁ ଲୋକମାନେ ମୋତେ ଭୋଟ୍ ଦେବେ ବୋଲି ମୁଁ ଆଶାୟୀ ଅଛି। ଆମ ସହିତ ଅଛନ୍ତି ଏଇ 55 ଜୋନ୍ ଅଞ୍ଚଳର ଜଣେ ବାସିନ୍ଦା। ଆସନ୍ତୁ ପଚାରିବୁ ଯିବା କ'ଣ ରହିଛି ତାଙ୍କର ଆଶା ଆଉ କ'ଣ ରହିଛି ତାଙ୍କର ବିଶ୍ୱାସ କ'ଣ କହିବେ ସେ ଜଣେ କ'ଣ କହିବେ ଆଜ୍ଞା ଜିଲ୍ଲାଧି କେଶର ପରାଜ 55 ଜେନେରାଲ ସେକ୍ରେଟେରୀ ଭାରତୀୟ ଜନତା ପାର୍ଟି। ଆମର ଏଇଠି 55 ଜୋନ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଜନହିତକର କାର୍ଯ୍ୟ ଆସିଛି ସବୁ ଆମେ ଲୋକଙ୍କ ପାଖକୁ ଯାଇକିରି ଇଏ କରୁଛୁ ଘର ଘର ବୁଲି କହୁଛୁ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି ଆଉ କୃଷି କ୍ଷେତ୍ରରେ ଦୁର୍ନୀତି ହୋଇଛି ଆଉ ଆମର କରୋନା ଯୋଜନାରେ ଯେଉଁ ଓଡ଼ିଶାକୁ ଯେଉଁ ସହାୟତା ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯୋଜନା ବି ଆମେ ଯାଇ ଲୋକଙ୍କ ପାଖରେ କହୁଛୁ। ଏ ନବୀନ ପଟ୍ଟନାୟକ ଦୁର୍ନୀତିର ଗ୍ରନ୍ଥାଘର ଏଥର ଏ ନବୀନ ପଟ୍ଟନାୟକ ସରକାରଙ୍କୁ ଏଇଠି 55 ଜୋନ୍ରେ ମୂଳପୋଛ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମର ଏଇଠି ଯୋଉଠି ଯେତିକି ହିଂସା ହେଉଛି ଆଜି ବିଜେଡ଼ି ସରକାର ହିଂସା କରୁଛି, ହିଂସା କରିକି ଲୋକମାନଙ୍କୁ ଧମକାଉଛି, ଏ ପୋଲିସ ମାଧ୍ୟମରେ ଧମକାଉଛି। ଏଥିପାଇଁ ଆମେ ସମସ୍ତ 55 ବିଭୂତି ଭାଇଙ୍କ ନେତୃତ୍ୱରେ ଆମ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 55 ଜୋନ୍ର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମୀ ତୃଣମୂଳ ସ୍ତରରୁ କର୍ମୀ ଏକଜୁଟ ହୋଇ ଆମର ଖୁର୍ମା ସ୍ତରରୁ କର୍ମୀ ଏକଜୁଟ ହୋଇ ଆମର ଖୁର୍ମା ଭାଇଙ୍କୁ ଏଥର ସଂକଳ୍ପବଦ୍ଧ ନେଇଛୁ।